ଶୁଭ ସକାଳ ପିଲାମାନେ, କେମିତି ଅଛ? ଆଶା କରୁଛି ତୁମେମାନେ ନିଶ୍ଚୟ ଘରେ ଭଲରେ ଥିବ। ତୁମମାନଙ୍କ ଶିକ୍ଷାର ଅଭିବୃଦ୍ଧି ନିମନ୍ତେ ପ୍ରାୟୋଜିତ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶ୍ରୀ ତ୍ରିଲୋଚନ ଜେନା। ଆଜିର ଆମେ ଅଷ୍ଟମ ଶ୍ରେଣୀର ସରଳ ଗଣିତ ଜ୍ୟାମିତି ବହିର ଦ୍ୱିତୀୟ ଅଧ୍ୟାୟର ତ୍ରିଭୁଜର ପ୍ରକାରଭେଦ ସମ୍ବନ୍ଧରେ ଜାଣିବା। ପିଲାମାନେ, ପୂର୍ବରୁ ତୁମେ ତ୍ରିଭୁଜ ସମ୍ବନ୍ଧରେ ଜାଣିଛ। ଏକ ସମତଳରେ ତିନୋଟି ବିନ୍ଦୁ ଏକ ସରଳରେଖାରେ ଅବସ୍ଥାନ କରୁନଥିଲେ ସେହି ବିନ୍ଦୁତ୍ରୟର ସଂଯୋଗକୁ ଆମେ ତ୍ରିଭୁଜ କହିବା। ବର୍ତ୍ତମାନ ଚିତ୍ରଟିକୁ ଲକ୍ଷ୍ୟ କର। ଏ ବି ସି ଏକ ତ୍ରିଭୁଜ। ଏହାର ଏ ବି ସି ନାମକ ତିନୋଟି ଶୀର୍ଷବିନ୍ଦୁ ଅଛି ଏବଂ ତ୍ରିଭୁଜର ଏ ବି, ବି ସି, ଏ ସି ତିନୋଟି ବାହୁ। ଏବଂ ଆଉ ଟିକେ ଲକ୍ଷ୍ୟ କଲେ ଦେଖିପାରିବ ଏହାର ତିନୋଟି କୋଣ, ସେଗୁଡ଼ିକ ହେଉଛି ଏ କୋଣ, ବି କୋଣ ଓ ସି କୋଣ। ବୁଝିପାରିଲ? ତେବେ ଆମେ ତ୍ରିଭୁଜ କେତେ ପ୍ରକାରର ଆଜି ଆମେ ଜାଣିବା। ଚିତ୍ରଟିକି ଲକ୍ଷ୍ୟ କର। ଚିତ୍ର ନମ୍ବର 1, ବାହୁ ଅନୁଯାୟୀ ତ୍ରିଭୁଜ ତିନି ପ୍ରକାରର। ଲକ୍ଷ୍ୟ କଲେ ଚିତ୍ର ନମ୍ବର 1କୁ ଲକ୍ଷ୍ୟ କଲେ ଆମେ ଜାଣିବା ଏ ବି ବାହୁର ମାପ 9 ସେଣ୍ଟିମିଟର, ବି ସି 10.5 ସେଣ୍ଟିମିଟର, ଏ ସି 8 ସେଣ୍ଟିମିଟର। ତିନୋଟି, ତେଣୁ ଏ ତ୍ରିଭୁଜର ତିନୋଟି ବାହୁ ଅସମାନ। ତେଣୁ ଏଇ ତ୍ରିଭୁଜର ତିନୋଟି ବାହୁ, ଏହିପରି ତ୍ରିଭୁଜର ତିନୋଟି ବାହୁ ଅସମାନ ଥିଲେ ଏହାକୁ ଆମେ ବିଷମବାହୁ ତ୍ରିଭୁଜ କହିବା। ଚିତ୍ର ନମ୍ବର 2କୁ ଲକ୍ଷ୍ୟ ରଖ। ଏହାର ଏ ବି, ବି ସି, ଏ ସି ସମାନ, ପ୍ରତ୍ୟେକ ବାହୁ 7 ସେଣ୍ଟିମିଟର, ଅର୍ଥାତ୍ ତିନୋଟି ଯାକ ବାହୁ ପରସ୍ପର ସମାନ। ତେଣୁ ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ପରସ୍ପର ସମାନ ତାହାକୁ ସମବାହୁ ତ୍ରିଭୁଜ କହିବା। ପିଲେ, ଚିତ୍ର ନମ୍ବର 3କୁ ଲକ୍ଷ୍ୟ ରଖ। ଦେଖ, ଏ ବି ସି ତ୍ରିଭୁଜର ଏହାର ଦୁଇଟି ବାହୁ ଏ ବି ଏବଂ ବି ସି ସମାନ 10.7 ସେଣ୍ଟିମିଟର, ଅର୍ଥାତ୍ ଏହି ତ୍ରିଭୁଜର ଦୁଇଟି ବାହୁ ପରସ୍ପର ସମାନ। ତେଣୁ ଯେଉଁ ତ୍ରିଭୁଜର ଏଇଭଳି ଦୁଇଟି ବାହୁ ପରସ୍ପର ସମାନ ଆମେ ତାହାକୁ ସମଦ୍ବିବାହୁ ତ୍ରିଭୁଜ କହିବା। ବୁଝିଲ ପିଲାମାନେ? ଏବେ ଆମେ ଜାଣିଲେ ବାହୁର ମାପ ଅନୁଯାୟୀ ତ୍ରିଭୁଜ କେତେ ପ୍ରକାର। ତ୍ରିଭୁଜ ତିନି ପ୍ରକାର। ସେଗୁଡ଼ିକ କ'ଣ କ'ଣ? ସେଗୁଡ଼ିକ ହେଲା, 1 ହେଲା ବିଷମବାହୁ ତ୍ରିଭୁଜ, 2 ହେଲା ସମବାହୁ ତ୍ରିଭୁଜ, 3 ହେଲା ସମଦ୍ବିବାହୁ ତ୍ରିଭୁଜ। ସେହିପରି କୋଣର ମାପ ଅନୁଯାୟୀ ତ୍ରିଭୁଜ ମଧ୍ୟ ତିନି ପ୍ରକାର। ଚିତ୍ର ନମ୍ବର 4କୁ ଦେଖ। ଏ ବି ସି ତ୍ରିଭୁଜର ଏ କୋଣ 55 ଡିଗ୍ରୀ, ବି କୋଣ 75 ଡିଗ୍ରୀ, ସି କୋଣ 50 ଡିଗ୍ରୀ। ଏଠାରେ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀରୁ କମ୍, ଅର୍ଥାତ୍ ସୂକ୍ଷ୍ମ କୋଣ। ତେଣୁ ଏ ପ୍ରକାର ତ୍ରିଭୁଜକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। ପିଲାମାନେ, ଚିତ୍ର ନମ୍ବର 5କୁ ଟିକେ ଲକ୍ଷ୍ୟ ରଖ। ଏ ବି ସି ତ୍ରିଭୁଜର ବି କୋଣ 90 ଡିଗ୍ରୀ, ଅର୍ଥାତ୍ ଏକ ସମକୋଣ। ତେଣୁ ଗୋଟିଏ କୋଣ ଏହାର ଏକ ସମକୋଣ ହୋଇଥିବାରୁ ଏହି ପ୍ରକାର ତ୍ରିଭୁଜକୁ ଆମେ କହିବା ସମକୋଣୀ ତ୍ରିଭୁଜ। ଅନ୍ୟ ଦୁଇଟି କୋଣ ଏ କୋଣ, ସି କୋଣକୁ ଲକ୍ଷ୍ୟ ରଖ। ଏ କୋଣର ପରିମାଣ 40 ଡିଗ୍ରୀ, ସି କୋଣର ପରିମାଣ 50 ଡିଗ୍ରୀ, ଅର୍ଥାତ୍ ଦୁଇଟି ସୂକ୍ଷ୍ମ କୋଣ। ସମକୋଣୀ ତ୍ରିଭୁଜର ଗୋଟିଏ ସମକୋଣ ହେଉଥିଲା ବେଳେ ଅନ୍ୟ ଦୁଇଟି କୋଣ ହେଉଛି ସୂକ୍ଷ୍ମ କୋଣ। ଏବଂ ଚିତ୍ର ନମ୍ବର 6କୁ ଲକ୍ଷ୍ୟ ରଖ। ହେଇ ଏ ବି ସି ତ୍ରିଭୁଜର ଏହାର ଗୋଟିଏ କୋଣର ପରିମାଣ 136 ଡିଗ୍ରୀ, ଅର୍ଥାତ୍ ଏହି କୋଣଟି 90 ଡିଗ୍ରୀ, 90 ଡିଗ୍ରୀ ଅଧିକ, ଅର୍ଥାତ୍ ସ୍ଥୂଳ କୋଣ। ତେଣୁ ଏହି ପ୍ରକାର ତ୍ରିଭୁଜକୁ ଆମ୍ଭେ କହିବା ସ୍ଥୂଳକୋଣୀ ତ୍ରିଭୁଜ। କହିଲ ପିଲେ, ଅନ୍ୟ ଏ ସ୍ଥୂଳକୋଣୀ ତ୍ରିଭୁଜର ଅନ୍ୟ ଦୁଇଟି କୋଣର ପରିମାଣ କେତେ? ଗୋଟିଏ କୋଣ 23 ଡିଗ୍ରୀ, ଅନ୍ୟଟି ହେଉଛି 21 ଡିଗ୍ରୀ। ତେଣୁ ଏମାନେ ସୂକ୍ଷ୍ମ କୋଣ। ତେଣୁ ଆଜି ଆମେ ଜାଣିଲେ ତ୍ରିଭୁଜ କେତେ ପ୍ରକାର। ତ୍ରିଭୁଜ ହେଉଛି 6 ପ୍ରକାର। ବାହୁ ଅନୁଯାୟୀ ତ୍ରିଭୁଜ ତିନି ପ୍ରକାରର, ସେଗୁଡ଼ିକ ହେଲା ବିଷମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ, ସମଦ୍ବିବାହୁ ତ୍ରିଭୁଜ। ଏବଂ କୋଣ ଅନୁଯାୟୀ ତିନି ପ୍ରକାରର, ସେଗୁଡ଼ିକ ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ଏବଂ ସ୍ଥୂଳକୋଣୀ ତ୍ରିଭୁଜ। ପିଲାମାନେ, ଏହି ସମ୍ବନ୍ଧୀୟ 5ଟି ପ୍ରଶ୍ନ ମୁଁ ଏ ଲିଙ୍କରେ ଦେଉଛି। ତୁମେ ସେଗୁଡ଼ିକୁ ଭଲରେ ପଢ଼ି ଖାତାରେ ଲେଖି ଏଇ ମୋବାଇଲକୁ ଛାଡ଼ିବ। ଆସନ୍ତାକାଲି ଆମେ ପଢ଼ିବା ତ୍ରିଭୁଜ ଅଙ୍କନ ସମ୍ବନ୍ଧରେ ଆମେ ପଢ଼ିବା। ତେଣୁ ଭଲ ଭାବରେ ଭିଡ଼ିଓକୁ ଦେଖିବ ଏବଂ ବହିଟିକୁ ଭଲ ଭାବରେ ପଢ଼ିବ। ପିଲାମାନେ, ଆଜି ପାଇଁ ଏତିକି। କରୋନା ମହାମାରୀ ଚାଲିଛି, ସୁରକ୍ଷା ପାଇଁ ସର୍ବଦା ଘରେ ରହିବ ଏବଂ ପରିବାର ଲୋକଙ୍କୁ ମଧ୍ୟ ଘରେ ରହିବା ପାଇଁ ଅନୁରୋଧ କରିବ। ବାହାରେ ବୁଲାବୁଲି କରିବ ନାହିଁ। ଧନ୍ୟବାଦ।